ଟୁପନ ହଁ ପାଗଟା ମସ୍ତ ହେଇନି? ହଁ ମସ୍ତ ହେଇଛି। ଦେଖ ମୁଁ ବି ତ ଗୋଟେ ମସ୍ତ ଜିନିଷ ଆଣିଛି। କ'ଣ ପଣସ କ'ଣ ବନେଇବା ଏଇଥିରେ? ପଣସ ପକୋଡ଼ା ବନେଇବା। ପକୋଡ଼ା ନାହିଁ ବିରିୟାନୀ ବନେଇବା। କି ହବ? ନାଇଁ ବିରିୟାନୀ ନାଇଁ ପକୋଡ଼ା ବିରିୟାନୀ ପକୋଡ଼ା ବିରିୟାନୀ 2,000 years later. ଚାଲ ପେପରରେ ଲେଖିବା ତୁ ଯୋଉଟା ଧରିବୁ ତାହେଲେ ସେଇଟା ହବ। ଓକେ ଉପର ପଣସ ବିରିୟାନୀ ଲେଟ୍ସ ଗो। तो चलिए शुरू करते हैं।